ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି। ଭୟଭୀତ ତ ଲାଗିଲା ଟିକେ, ବହୁତ ଜଗି ରଖି ରହିଥିଲୁ କିନ୍ତୁ ଅନଫର୍ଚୁନେଟଲି ହେଇଗଲା। ଏଠି 7 ଦିନ ଟ୍ରିଟମେଣ୍ଟ ବି ଭଲ ଫିଲ୍ କରିବାକୁ ଦେଉନାହାନ୍ତି ଯେ କୋଭିଡ ପେସେଣ୍ଟ ମାନେ ଭଲ ନାଇଁ। ସମସ୍ତେ ବହୁତ ବଢ଼ିଆ, ବହୁତ କୋଅପରେଟିଭ, ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍, ମାନେ ଭଲ ଭଲ ଲାଗିଲା। ଏବେ ବହୁତ ବେଟର ଅଛି, ସମସ୍ତେ ବହୁତ କୋଅପରେଟିଭ ଥିଲେ। ଲାଇକ୍ ଟାଇମ୍ ଟୁ ଟାଇମ୍ ଆମକୁ ମେଡିସିନ୍ କୁହାହଉଥିଲା କେତେବେଳେ କ'ଣ ଖାଇବ, ଆଉ ସବୁ ଟାଇମ୍ ଟୁ ଟାଇମ୍ ଥିଲା, ତ ଇଜି ଥିଲା ଆମ ପାଇଁ କୋପ୍ କରିବାକୁ।